ବାରିପଦା ପୋଲିସକୁ ମିଳିଛି ସଫଳତା। ପୋଲିସ କବ୍ଜାରେ ଦୁଇ ଜଣ ଚେନ୍ ଲୁଟେରା ଏବଂ ଚରାସୁନା କିଣୁଥିବା ଜଣେ ଗହଣା ଦୋକାନୀ। ଉଦଳା ଥାନା ଅଞ୍ଚଳରେ ଗତ 5 ତାରିଖରେ ହୋଇଥିବା ଚେନ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଚେନ୍ ଲୁଟେରା ସହ ସୁନା କିଣୁଥିବା ଜଣେ ଦୋକାନୀକୁ ମଧ୍ୟ ଗିରଫ କରିଛି ପୋଲିସ। ଏ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସୂଚନା ଅନୁସାରେ ଚଳିତ ମାସ 5 ତାରିଖ ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରୁ ଶକୁନ୍ତଳା ନାମ ଜଣେ ମହିଳାଙ୍କଠାରୁ ଦୁଇ ଜଣ ଲୁଟେରା ଏକ ପଲ୍ସର ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ପଳାଇ ଯାଇଥିଲେ। ଏହା ବାବଦରେ ଉଦଳା ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ବେଳେ ଘଟଣାର ସମ୍ପୃକ୍ତ ଦୁଇ ଜଣ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଗିରଫ ଲୁଟେରା ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ରବୀନ୍ଦ୍ର ନାୟକ ଏବଂ ଦୀପକ ଜେନା। ତା ସହିତ ସେମାନଙ୍କଠାରୁ ଲୁଟ୍ ଚରାସୁନା କିଣୁଥିବା ବସ୍ତା ଅଞ୍ଚଳର ଦୀପକ ଜୁଏଲେରୀର ମାଲିକ ଦୀପକ ରଣାକୁ ମଧ୍ୟ ଗିରଫ କରିଛି ପୋଲିସ। ସେହି ଦୋକାନରୁ ମୋଟ 843 ଗ୍ରାମ ସୁନା ଜବତ କରିବା ସହ ଏକ ପଲ୍ସର ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ଲୁଟେରାଙ୍କ ନାମରେ ପୂର୍ବରୁ ଉଦଳା, ବେତନଟି, ବାରିପଦା ଏବଂ ସରୁ ଥାନାରେ 15ଟି ମାମଲା ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।